ଅମୃତ ପାଇପ୍ରେ ବିଷ ପାଣି, ବିଶୁଦ୍ଧ ପାନୀୟ ଜଳ ନାଁରେ ଲୋକଙ୍କ ଜୀବନ ସହ ଖେଳ। ବାଲେଶ୍ୱର ସହରରେ ଅମୃତ ଯୋଜନାରେ ପାଣି ଯୋଗାଇବା ପାଇଁ ଅମୃତ ପାଇପ୍ ବିଛା କାମ ଚାଲିଛି, ହେଲେ କିଛି ସ୍ଥାନରେ ଡ୍ରେନ୍ କାମ ଚାଲୁଥିବାରୁ ପାଇପ୍ ଗୁଡ଼ିକ ଭାଙ୍ଗି ଯାଇଛି, ଫଳରେ ଏବେ ବର୍ଷା ଦିନେ ନାଳ ନର୍ଦ୍ଦମା ପାଣି ପାଇପ୍ ଭିତରେ ପଶୁଛି, ଯେଉଁ ପାଣି ପିଇବା ଦ୍ୱାରା ଲୋକମାନେ ବିଭିନ୍ନ ରୋଗରେ ପଡ଼ିପାରନ୍ତି। ତେବେ ଡ୍ରେନ୍ କାମ କରୁଥିବା ଠିକାଦାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏହା ଆମ କାର୍ଯ୍ୟ ନୁହେଁ, ଏହା ଅମୃତ ଯୋଜନାର କାର୍ଯ୍ୟ ବୋଲି କହି କେହି ତାଙ୍କ କଥା ଶୁଣୁନଥିବା ଠିକା କାର୍ଯ୍ୟ କରୁଥିବା ବ୍ୟକ୍ତି କହିଛନ୍ତି। ସେପଟେ ଏଭଳି କାର୍ଯ୍ୟକୁ ଦୃଢ଼ ବିରୋଧ କରିଛନ୍ତି ପୂର୍ବତନ କାଉନସିଲର। କାଉନସିଲରଙ୍କ କହିବା କଥା, ଯଦି ଡ୍ରେନ୍ କାର୍ଯ୍ୟ କରୁଥିବା ଠିକାଦାର ଧଳାଇ ପକାଇଦିଏ, ତେବେ ଫାଟିଥିବା ପାଇପ୍ ଦେଇ ଡ୍ରେନ୍ ପାଣି ଓ ବିଷାକ୍ତ ପାଣି ସିଧା ଲୋକଙ୍କ ଘରକୁ ଯିବ, ଯାହାକି ଲୋକଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଦେଖିକି ଆମେ ଫୋନ୍ ମାରିଥିଲେ ତାଙ୍କ ଇଏକୁ, ଯେ ପିଡବ୍ଲ୍ୟୁ ପିଏଚ୍ଡି ଯେଉଁ ତାଙ୍କ ଇଏକୁ, ସେ କହିଲେ ଯେ ସେଟା ଆମର ଦାୟିତ୍ୱ ନୁହେଁ, ସେଟା ହେଉଛି ଅମୃତବାଲାଙ୍କର। ଅମୃତବାଲା ଯିଏ କଣ୍ଟାକ୍ଟ କରେ ତାକୁ ଫୋନ୍ ମାରିଲାବେଳେ ସେ ଉଠଉ, ସେ ଆମର ଯେଉଁ ଡ୍ରେନ୍ ଖୋଳା ହେଲା ଜେସିବିର ସେଇଟା କ'ଣ ହେଇଛି ନା ନା, ସେଟା ସେମାନେ ରିପେୟାରିଂ କରିବେ ନା। ନା ନା, ପିଏଚ୍ଡି ବାଲା କହୁଛନ୍ତି ନା, କିନ୍ତୁ କଣ୍ଟ୍ରାକ୍ଟର ଯିଏ କରିଛି ତାଙ୍କୁ କହିନେ, ଯିଏକି କହିନେ ଜଣା ଆଜ୍ଞା କିଛି କରିବ ମୁଁ ବର୍ତ୍ତମାନ ଯଦି ମ୍ୟୁନିସିପାଲିଟି ତା'ପରେ ଆପଣଙ୍କର ରାସ୍ତା ତ ବନେଇବ, ଯଦି କୋଡ଼ିନେସନ୍ ରହିବନି ପିଏଚ୍ଡି ଭିତରେ, ଯଦି କୋଡ଼ିନେସନ୍ ଯଦି ନ ରହିବ ଇଏ ରାସ୍ତା ଏମାନେ ଢାଙ୍କି ଦେଇଯିବେ, ଢାଙ୍କି ଦେଇଗଲା ପରେ ସେ କୋଣା ରହିଲା, କୋଣା ପାଇପ୍ ପାଣି ଦେଇ ଚାଲିଲା, ଏଇଟା ହେଇକି ଲୋକ ସମସ୍ତେ ଏଫେକ୍ଟ କରିବେ, ସମସ୍ତେ ଏଥିରେ ନାଳ ପାଣି ପିଇବେ, ବିଷାକ୍ତ କି ଭଲ ସେ ତ କହିହବନି, କିନ୍ତୁ ନାଳ ପୁରୁଷ ନାଳ ପାଣି ପିଇବେ। ଏନେଇ ଆମେ ଜିଲ୍ଲା ଜନସ୍ୱାସ୍ଥ୍ୟ ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଲୋକଙ୍କ ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍ତି। ନାଇଁ ସେଇଟା ବିଷୟରେ ତ ମୋର ନଲେଜକୁ ଆସିନି, ମୁଁ ତ ଦୁଇ ଦିନ ହେଲା ଚାର୍ଜ ନେଲି, ତେଣୁ ଆପଣ ଆଣିଲେ ସେଥିପାଇଁ କି ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଏବଂ ଯଦି ବି କିଏ କେତେବେଳେ ବି ହୁଏ କୌଣସି ଲୋକ ଏ ବିଷୟରେ ମୋ ନଲେଜକୁ ଆଣନ୍ତି, ତାହେଲେ ତୁରନ୍ତ ସେ ଜିନିଷ ସମାଧାନ କରିବାର ମୁଁ ଚେଷ୍ଟା କରିବି। ଆଉ ଯେଉଁ ପାଣି ବସିକି ପଲ୍ୟୁସନ୍ କଥା କହିଲେ, ସେ ପାଣିକୁ ଆମେ ଏବେ ତାକୁ ରେକ୍ଟିଫିକେସନ୍ କରିଦେବୁ, ପାଣି ଚାଲୁ କରିବା ପୂର୍ବରୁ ପାଇପ୍ ଲାଇନ୍କୁ ସମ୍ପୂର୍ଣ୍ଣ ୱାସ୍ କରିକି ସଫା କରି ସାନିଟାଇଜ୍ କରି ବ୍ଲିଚିଂ କରି ତାପରେ ପରିଷ୍କାର ବିଶୁଦ୍ଧ ପାଣି ଦେବୁ। ବାଲେଶ୍ୱର ସହରର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଅମୃତ ଯୋଜନାରେ ବିଛା ଯାଇଥିଲା ପାଇପ୍, ଆଉ ଏବେ ସେ ପାଇପ୍ରେ ବଡ଼ ବଡ଼ ଛିଦ୍ର, ସେଠାରେ ଡ୍ରେନ୍ ପାଣି ଯାଇ ଏବେ ଲୋକମାନଙ୍କ ଘରେ ପହଞ୍ଚିବ ଗୋଳିଆ ପାଣି, ଅର୍ଥାତ୍ ଅମୃତ ପାଇପ୍ରେ ବିଷ ପହଞ୍ଚିବ। ଆଉ ଏହାକୁ ନେଇ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ନିଜ ନିଜ ଉପରେ ଦୋଷ ଫିଙ୍ଗା ଫିଙ୍ଗି ହେଉଛନ୍ତି, କିନ୍ତୁ ଦୁର୍ଦ୍ଦଶା ଭୋଗିବେ ଲୋକେ। ବାଲେଶ୍ୱର କାର୍ଯ୍ୟ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଦ ଅର୍ଗସ୍ ଡଟ୍ ଇନ୍।